କିଏ ଜଣେ ବହୁତ ସୁନ୍ଦର କହିଛି କି ତମେ ପୁରା ଦୁନିଆ ପାଇଁ ହେଉଛ ଜଣେ ବ୍ୟକ୍ତି, କିନ୍ତୁ ତମ ପରିବାର ପାଇଁ ତମେ ହେଉଛ ପୁରା ଦୁନିଆ। ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ପରମାନନ୍ଦ ନାୟକ। ଗୋଟେ ଛୋଟ କାହାଣୀ ବାପା ଆଉ ପୁଅର। ଗୋଟେ ବାପା ଯିଏ ଅଫିସରେ ଚାକିରି କରିଛନ୍ତି, ଫ୍ରଷ୍ଟ୍ରେଟେଡ୍ ମାଇଣ୍ଡରେ ପୁରା ବିରକ୍ତ ହେଇକି ଲେଟ୍ ନାଇଟ୍ରେ ଫେରିଲେ। ଫେରିଲା ପରେ 5 ବର୍ଷର ପୁଅ ଛୋଟ ହେଇକି ଦେଖିଲେ, "ମମ୍ମି, ମମ୍ମି, ମମ୍ମି, ବାପା ଆସିଲେ ହେରି, ବାପା ଆସିଲେ।" ଖୁସିରେ ଆସିକି ବାପାଙ୍କୁ କୁଣ୍ଢେଇ ପକେଇଲା। କହିଲା, "ବାପା, ବାପା, ତମେ କ'ଣ ପାଇଁ ଲେଟ୍ରେ ଆସୁଛ? ମୋ ପାଇଁ କ'ଣ ପାଇଁ ଖେଳନା ଆଣୁନ? କ'ଣ ପାଇଁ ଆସୁନ? ତମେ ମୋ ସହିତ ଡିନର୍ କ'ଣ ପାଇଁ କରୁନ?" ଏମିତି ହଜାର କୋଶ୍ଚିନ୍ କରି ଚାଲିଲା ବାବାଙ୍କୁ ଦେଖିକି। ତ ବାବା ତ ଫ୍ରଷ୍ଟ୍ରେଟେଡ୍ ହେଇକି ଥିଲେ ନା, ରାଗିକି ଥିଲେ ନା, ବିରକ୍ତ ହେଇକି କାମର ପରିଶ୍ରମ ଇଏ ହେଇକି ଥିଲେ। କହିଲେ, "କ'ଣ ଏମିତି ଛୋଟଙ୍କ ଛୁଆ ଭଳିଆ, 5 ବର୍ଷର ଛୁଆକୁ କ'ଣ ଛୋଟ ଛୁଆ ଭଳିଆ ହରକତ କରୁଛୁ?" ବୋଲି କହିଲେ। ତ ଛୁଆଟି ବି ମନ ଦୁଃଖରେ ଭିତରକୁ ଗଲା। ତାପରେ ଯାଇକି ସୋଫାରେ ବିରକ୍ତ ହେଇକି ବସି ପଡ଼ିଲେ, ଯେହେତୁ କାମର ଟେନସନ୍, ଫ୍ରଷ୍ଟ୍ରେଟେଡ୍ ହେଇକି ଥିଲେ। ତ ପୁଣି ଆଉ ଥରେ ଛୁଆ ଆସିକି ବାବା କହିଲା, "ବାବା, ବାବା, ତମେ କ'ଣ ପାଇଁ ଲେଟ୍ରେ ଆସ? ମୋ ସହିତ ତ ଡିନର୍ କରନ୍ତ ଆସିକି ନା।" ତ ବାପା କହିଲେ, "ତୁ ମୋତେ ହଇରାଣ କରନି, ତୁ ତୋର ସତରେ ଗଲୁ କାମ କରିବୁ।" ତ ପୁଣି ଆଉ ଥରେ ଆସିଲା, କହିଲା, "ବାବା, ବାବା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ?" ଏ ପୁରା ବିରକ୍ତ ହେଇକି ଥିଲେ। କହିଲେ, "ହଁ, ଗୋଟେ କ୍ୱେଶ୍ଚନ୍ ତ ପଚାରିବ, ପଚାରିଲା ପରେ ପଳେଇବ। ହଉ ପଚାର, କ'ଣ ପଚାରିବାର ଅଛି ତୁ ପଚାର।" କହିକି ତାକୁ କହିଲେ ପଚାରିବା ପାଇଁ। ସେ କହିଲା, "ବାବା, ବାବା, ତମେ ଘଣ୍ଟାକୁ କେତେ ଟଙ୍କା କମାଉଛ?" ବାବା ବଢ଼ି ରାଗିଗଲେ। କହିଲେ, "ଘଣ୍ଟାକୁ କେତେ ଟଙ୍କା କମାଉଛ? ତୋର କ'ଣ ଜାଣିବା ଦରକାର? କ'ଣ ଘଣ୍ଟାକୁ କ'ଣ କମାଉଛ? ହଁ ବାବା, ତମେ କହୁନ।" କହିଲା, "ହଉ, ଗୋଟେ କ୍ୱେଶ୍ଚିନ୍ ତ କହିଦେଉଛି।" ହଁ, ମୁଁ ରାଗିକି ତାପରେ ବାବା କହିଲେ, "ହଁ, ଘଣ୍ଟାକୁ ମୁଁ 100 ଟଙ୍କା କମାଉଛି।" କହିଲା, "ବାବା, ବାବା, ମୋତେ 50 ଟଙ୍କା ଦେବ।" ତ ବାବା ବଢ଼ି ରାଗିଗଲେ। କହିଲେ, "କ'ଣ ହେଲା? ତୋର ପଇସା ପ୍ରଥମରୁ ଦରକାର ଥିଲା, ସେଥିପାଇଁ ତୁ ଏମିତି ହେଉଛୁ ନା, ସେଇଆ କହୁଛୁ ନା?" ଏମିତି ରାଗରେ ତାକୁ କହିକି ତାକୁ ଗାଳି କଲେ। ତ ପିଲାଟି ମନ ଦୁଃଖରେ କାନ୍ଦି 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 ତା ରୁମ୍କୁ ପଳେଇଲା, କାନ୍ଦିକି ପଳେଇଲା। ତାପରେ ରାତି ହେଇଗଲା। ଯେତିକିବେଳେ ଡିନର୍ କରିସାରିଲେ, ବାପା ବାବାଙ୍କର ରାଗ ଶାନ୍ତ ହେଲା। ଶାନ୍ତ ହେଲା ପରେ କହିଲା, "ଆରେ, ଇଏ କ'ଣ କଲି? ପିଲାଟାକୁ ମୋର ଗାଳି କରିଦେଲି, କିଛି ନଥିଲା, ଇଏ କଲା, ସିଏ କଲା।" ତାପରେ ଯାଇକି ପାଖରେ ବସିଲେ। ପାଖରେ ବସିକି କହିଲେ, "କ'ଣ ହେଲା? କ'ଣ ପାଇଁ 50 ଟଙ୍କା ମାଗୁଥିଲୁ? କ'ଣ ଦରକାର?" କହିଲା, "ବାବା, ତମେ 50 ଟଙ୍କା ଦେବ?" ତାପରେ ବାବା ତାଙ୍କ ପକେଟରୁ 50 ଟଙ୍କା କାଢ଼ିଲେ। ସେ 50 ଟଙ୍କା ନେଇକି ଜୋର ସେ ଦୌଡ଼ିକି ଯାଇକି ଗୋଟେ ମାଟିର କୁମ୍ପା, ଯେଉଁଥିରେ ସେ ଟଙ୍କେ ଟଙ୍କେ କରିକି ପଇସା ସେଭିଂ କରିକି ରଖୁଥିଲା, ସେ ମାଟିର କୁମ୍ପାଟାକୁ ଭାଙ୍ଗିଦେଲା। ଆଉ ସବୁ ପଇସା ଆଣିକି କହିଲା, "ବାପା, ଏ 100 ଟଙ୍କାରୁ ବି ଅଧିକ। ତମେ କାଲି ପ୍ଲିଜ୍ ମୋ ସହିତ ଘଣ୍ଟାଟେ ଟାଇମ୍ ଦେଇପାରିବ? ମୋ ସହିତ ଡିନର୍ କରିପାରିବ?" ଏହା ଶୁଣିକି ବାପାର ଆଖିରୁ ଛଳ ଛଳ ହେଇକି ଲୁହ ବୋହିଗଲା। ସତରେ ତମେ ପୁରା ଦୁନିଆ ପାଇଁ ବ୍ୟକ୍ତି ହେଇଥାଇପାର, କିନ୍ତୁ ତମ ପରିବାର ପାଇଁ ତମେ ହେଉଛ ପୁରା ଦୁନିଆ। ଯଦି କାହାଣୀଟି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେ ନାହିଁ। ନମସ୍କାର।